ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଫରେଭର୍ ତ କରୁଥିଲି, କିନ୍ତୁ ମୁଁ କଲିଂ ଛାଡ଼ିଦେଲି କ'ଣ ପାଇଁ, ଏହାର ରିଜିନ୍ କ'ଣ? ଯଦି ଆପଣ ବି କଲିଂ କରୁଛନ୍ତି ହେଲେ ଆପଣଙ୍କୁ ବହୁତ ହେଲ୍ପ ହେବ ଏହି ଭିଡ଼ିଓ। ଲାଷ୍ଟ ଯାଏ ଦେଖନ୍ତୁ, ଯାହାଦ୍ୱାରା ସବୁକିଛି ଜାଣିପାରିବେ ମୁଁ କଲିଂ ଛାଡ଼ିଦେଲି କ'ଣ ପାଇଁ, କଲିଂ ଛାଡ଼ିଲା ପରେ ମୋ ସହିତ ଆଗକୁ କ'ଣ ହୋଇଥିଲା। ଆଗରୁ ମୁଁ ଲୋକଙ୍କୁ କଲ୍ କରୁଥିଲି, ଇନଷ୍ଟାଗ୍ରାମରେ ଡିଏମ୍ କରୁଥିଲି। ଏହାଦ୍ୱାରା କେହି ଫୋନ୍ କଟ୍ କରୁଥିଲେ, ଇଗ୍ନୋର କରୁଥିଲେ। ଏମିତିକି ମୁଁ ଇନଷ୍ଟାଗ୍ରାମରେ ଡିଏମ୍ କରି କରି ମୋର ଇନଷ୍ଟାଗ୍ରାମ ଆଇଡି ସସ୍ପେଣ୍ଡ ମଧ୍ୟ ହୋଇଯାଇଥିଲା। ତାପରେ ମୁଁ କଲିଂ କମ୍ପ୍ଲିଟ୍ ଛାଡ଼ିଦେଲି। ଆଉ ପରେ ଯାହା ହେଲା, ସେଥିପାଇଁ ମଧ୍ୟ ଇମାଜିନ୍ କରିନଥିଲି। ସତ କହିବି, ଆଗରୁ ମୁଁ ଭାବୁଥିଲି ନେଟୱାର୍କ ମାର୍କେଟିଂ ମାନେ ଡେଲି କଲ୍ କରିବା, ମର୍ଣ୍ଣିଂ ଠାରୁ ନାଇଟ୍ ପର୍ଯ୍ୟନ୍ତ ମେସେଜ୍, କଲ୍, ଫଲୋଅପ୍। କିନ୍ତୁ ରେଜଲ୍ଟ ବହୁତ କମ୍ ଆସୁଥିଲା, ଷ୍ଟ୍ରେସ୍ ଅଧିକ ହେଉଥିଲା। କେହି କହୁଥିଲେ, "ମୋତେ ଇଣ୍ଟରେଷ୍ଟ ନାହିଁ, ପରେ କଥା ହେବା, ମୋତେ ଏସବୁ ଦରକାର ନାହିଁ।" ଏହିସବୁ କଥା ଶୁଣି ମୁଁ ପରିଶାନ ହୋଇଗଲି। ତାପରେ ଦିନେ ମୁଁ ଡିସାଇଡ଼୍ କଲି, ମୁଁ କଲିଂ କରିବିନି। ତାପରେ ମୁଁ କଣ୍ଟେଣ୍ଟ କ୍ରିଏସନ୍ ଷ୍ଟାର୍ଟ କଲି, ଏଆଇ ଟୁଲ୍ସ, ଅଟୋମେସନ୍ ସିଷ୍ଟମ୍ ବ୍ୟବହାର କଲି। ଆଉ ଧୀରେ ଧୀରେ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଲୋକେ ନିଜେ ମୋତେ ମେସେଜ୍ କରିବା ଷ୍ଟାର୍ଟ କଲେ, "ମ୍ୟାମ୍, ଡିଟେଲ୍ସ ଦିଅନ୍ତୁ, କେମିତି ଷ୍ଟାର୍ଟ କରିବି, ଅଟୋମେସନ୍ କେମିତି କାମ କରେ?" ତାପରେ ମୁଁ ରିଏଲାଇଜ୍ କଲି, ଆଜିର ଟାଇମ୍ରେ ଟ୍ରଷ୍ଟ ବିଲ୍ଡ କରିବା ଅଧିକ ଇମ୍ପୋର୍ଟାଣ୍ଟ। କିନ୍ତୁ ଗୋଟେ କଥା କ୍ଲିଅର୍ କରିଦେଉଛି, କଲିଂ ଛାଡ଼ିଦେଲେ ଅଟୋମେଟିକ୍ ସକ୍ସେସ୍ ଆସିଯିବ ନାହିଁ। କଣ୍ଟାକ୍ଟରେ କନସିଷ୍ଟେନ୍ସି ଦରକାର, ସ୍କିଲ୍ ଶିଖିବା ପାଇଁ ପଡ଼ିବ, ପେସେନ୍ସ ରଖିବା ପାଇଁ ପଡ଼ିବ। କିନ୍ତୁ କଲ୍ ଠାରୁ ସ୍ମାର୍ଟ ମାର୍କେଟିଂ ଆଜି ବେଟର୍ କାମ କରୁଛି। ସେଥିପାଇଁ ମୁଁ କଲିଂ ଛାଡ଼ିଦେଲି ଆଉ ପରେ ମୁଁ ସ୍ମାର୍ଟ ୱାର୍କର ଇମ୍ପୋର୍ଟାନ୍ସ ବୁଝିପାରିଲି। ଆପଣ ମୋ ଭଳି କଲିଂ କରୁଛନ୍ତି କି? ତାହେଲେ କଲ୍ କରିବା ବନ୍ଦ କରନ୍ତୁ। ଅଟୋମେସନ୍ ଆଣ୍ଡ ଏଆଇ ଟୁଲ୍ସ ବ୍ୟବହାର କରି ଫରେଭର୍ ବିଜନେସ୍ ଇଜିରେ କରନ୍ତୁ। ଯଦି ଏହି ଅଟୋମେସନ୍ ସିଷ୍ଟମ୍ ବା ଏଆଇ ଟୁଲ୍ସ ସ୍କିଲ୍ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଜଲ୍ଦି ଜଲ୍ଦି ମେସେଜ୍ କରନ୍ତୁ। ମୁଁ ଆପଣଙ୍କୁ ନିଶ୍ଚିନ୍ତ ହେଲ୍ପ କରିବି ବା ଅଟୋମେସନ୍ ସିଷ୍ଟମ୍ର ଡିଟେଲ୍ସ ଦେବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।